Hello dear students, welcome back to Education Inspire YouTube channel. So ଆଜି ହେଉଛି ପିଲେ ଆମର letter writing, okay, part two. କେମିତି କ'ଣ ଲେଟର୍ ଲେଖିବା, ଲେଟର୍ର ପାର୍ଟ ଟୁ, ପତ୍ର ଲିଖନର ଦ୍ୱିତୀୟ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ ଲେଖିଥିଲେ ଜୀବନର ଲକ୍ଷ୍ୟ, ଯେଉଁଟାକି ତୁମ ସାଙ୍ଗ ନିକଟକୁ ତୁମେ ପଠାଇବ। ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟିଏ ଲେଟର୍। ଓକେ, ସୋ ଯଦି ପିଲା ଆମ ଚ୍ୟାନେଲକୁ ନୂଆ ଆସିଥାଅ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ଆମ ଭିଡ଼ିଓର ଫାଷ୍ଟ ତୁମେ ପାଇପାରିବ। ଓକେ, ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିବ। ଓକେ, ସୋ ପିଲାମାନେ, ଚାଲନ୍ତୁ ଆମର ପତ୍ରଟି ଷ୍ଟାର୍ଟ କରିବା। ଦେଖିବା ଟପିକ୍ଟା କ'ଣ ରହିଛି ତୁମର। ନା, ତୁମ ବିଦ୍ୟାଳୟରେ ହୋଇଥିବା ବିଜ୍ଞାନ ମେଳା ବିଷୟରେ ନିଜର ଅନୁଭୂତି, ଏକ୍ସପିରିଏନ୍ସ ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ଗୋଟିଏ ପତ୍ର। ତୁମ ସ୍କୁଲରେ ଗୋଟେ ବିଜ୍ଞାନ ମେଳା ହେଇଛି। ଏଠି ମଧ୍ୟ ଟପିକ୍ ଦେଖ, ବିଜ୍ଞାନ ମେଳା ହେଉ, ଆଇଦର ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ଗାନ୍ଧୀ ଜୟନ୍ତୀ, ଯେକୌଣସି ହେଉ, ଟପିକ୍ର ଅଲଗା ଅଲଗା ହେଇପାରିବ, କିନ୍ତୁ ମେଥଡ଼ ସବୁଥିରେ ସମାନ ରହିବ। ହେଲା, ଷ୍ଟ୍ରାଟେଜି ସବୁଠି ଆମର ସମାନ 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 ରହିବ, ଖାଲି ଟପିକ୍ଟା ଆମର ଚେଞ୍ଜ। ଓକେ, ସୋ ଡରିବାର ନାହିଁ ପିଲେ ପତ୍ର ଲିଖନକୁ। ଓକେ, ସୋ ଦେଖନ୍ତୁ ପିଲେ, ନା ପ୍ରଥମେ ତୁମର ଏଠି ଆଡ୍ରେସ୍ ପକାଇବ, ନା ଜି ଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ତିରୁଣା, ଜଗତସିଂହପୁର ଏବଂ ତାରିଖ। ଏଠି ତା ଫର୍ମାଟ୍ ଅନୁସାରେ ସେ କହିଛି, ତୁମେ ସେମିତି ତୁମର ଆଡ୍ରେସ୍ ତୁମେ ଫିଲ୍ଅପ୍ କରିବ। କାହା ପାଖକୁ ପଠାଇଛ ତା ନାଁ ଲେଖିବ, କଲ୍ୟାଣୀୟ ସୁମନ। ମୋର ସ୍ନେହାଶିଷ ନେବୁ, ତୋର ସାଙ୍ଗସାଥିମାନଙ୍କୁ ମୋର ସ୍ନେହ ଜଣାଇବୁ। ତୁ ବୋଧେ ଜାଣିନୁ, ଗତ ଜୁଲାଇ 10 ତାରିଖରେ ଆମ ବିଦ୍ୟାଳୟ ଗୋପବନ୍ଧୁ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ, ତିରୁଣାଇରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ନା, ବିଜ୍ଞାନ ମେଳା ବିଷୟରେ ତୋତେ ଅବଗତ କରାଇବା ପାଇଁ ମୁଁ ସେ ସମ୍ବନ୍ଧରେ ଲେଖୁଅଛି। ମାନବ ଜାତିର ଇତିହାସ ହେଉଛି ବିଜ୍ଞାନର ସଫଳ ଅଗ୍ରଗତିର ରୂପକ ଏବଂ କାହାଣୀ। ଆମ୍ଭେମାନେ ଏକବିଂଶ ଶତାବ୍ଦୀର ସନ୍ଧିକ୍ଷଣରେ ପଦାର୍ପଣ କରିବାକୁ ଯାଉଛେ। ତେଣୁ ବୈଜ୍ଞାନିକ ପ୍ରବୃତ୍ତି ଜାଗ୍ରତ କରାଇ ଆଜିର ଶିଶୁ ଆସନ୍ତାକାଲିର ବୈଜ୍ଞାନିକ ହେବା ଲକ୍ଷ୍ୟରେ ଆମ ରାଜ୍ୟର ସର୍ବତ୍ର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ମନୁଷ୍ୟ ଆଜି ବିଜ୍ଞାନ ଯୋଗୁଁ ସଭ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଜୀବ ରୂପେ ବିବେଚିତ। ଆମ ବିଦ୍ୟାଳୟ ପରିସରରେ ହୋଇଥିବା ବିଜ୍ଞାନ ମେଳାରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଥିଲି ଅଥବା ପାର୍ଟିସିପେଟ୍ କରିଥିଲି। ମୋର ବିଜ୍ଞାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ମୋତେ ଉତ୍ସାହିତ କରିଥିଲେ। ମୋର ପ୍ରୋଜେକ୍ଟ ଥିଲା ଜଗୁଆଳି ବିହୀନ ରେଳ ଫାଟକ। ଏହା ସ୍ୱୟଂଚାଳିତ ଥିଲା, ଅଟୋମେଟିକ୍ ଥିଲା, ନା ଉଭୟ ବିଦ୍ୟୁତ ଏବଂ ବ୍ୟାଟେରୀ ଦ୍ୱାରା ପରିଚାଳିତ ହୋଇପାରିବ। ପ୍ରଦର୍ଶନୀ ଯୋଗ୍ୟ, ଓକେ, ନା ପ୍ରଦର୍ଶନୀ ଯୋଗ୍ୟ ବିଭିନ୍ନ ପଦାର୍ଥ ଧରି 36ଟି ହାଇସ୍କୁଲର ପିଲାମାନେ ମେଳାରେ ଯୋଗଦାନ କରିଥିଲେ। ସୁନ୍ଦର ଭାବରେ ଟେଣ୍ଟ ଏବଂ ସଭାମଣ୍ଡପ ସଜାଯାଇଥିଲା। ନିଜ ଷ୍ଟଲରେ ନିଜ ପ୍ରସ୍ତୁତ ପଦାର୍ଥମାନ ପରୀକ୍ଷା କରି ପ୍ରାଞ୍ଜଳ ଭାବରେ ଛାତ୍ର ପ୍ରତିନିଧିମାନେ ଦର୍ଶକମାନଙ୍କୁ ବୁଝାଉଥାନ୍ତି। ଅଧିକାଂଶ ଲୋକ ମାରାତ୍ମକ ଏଡ୍ସ, ଡେଙ୍ଗୁ, ପରିବେଶ ପ୍ରଦୂଷଣ ଓ ଜ୍ଞାନ ବିଜ୍ଞାନ ସମ୍ପର୍କରେ ବିଭିନ୍ନ ମେଡାଲ ବା ମଡେଲରେ ବିଦ୍ୟୁତ ସଞ୍ଚାର ସାହାଯ୍ୟରେ ଆଲୋକପାତ କରିଥିଲେ। ଶେଷରେ ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀର ମାନ୍ୟବର ବିଧାୟକଙ୍କ ଠାରୁ ପୁରସ୍କୃତ ହୋଇଥିଲେ। ଆମ ସ୍କୁଲ ଦ୍ୱିତୀୟ ସ୍ଥାନରେ ପୁରସ୍କୃତ ହୋଇଥିଲା। ଏହି ମେଳାଟିକୁ ଦେଖିଲେ ବୈଜ୍ଞାନିକ ହେବାକୁ ଇଚ୍ଛା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅଧିକ ଲେଖୁନାହିଁ। ଆସନ୍ତା ବର୍ଷର ବିଜ୍ଞାନ ମେଳାକୁ ତୋତେ ନିଶ୍ଚୟ ଡକାଇବି। ଗତ ପରୀକ୍ଷାରେ ବିଜ୍ଞାନରେ କେତେ ନମ୍ବର ରଖିଛୁ, ମୋତେ ଜଣାଇବୁ। ଆଶା କରିଥିଲେ ବା ଆକାଶରେ ଆଶା କରେ ଭଲରେ ଥିବୁ। ଚିଠି ପାଇ ମୋ ପାଖକୁ ପୁଣି ଚିଠି ପଠାଇବୁ। ଇତି, ତୋର ଶୁଭାକାଂକ୍ଷୀ, ତୋର ବଡ଼ ଭାଇ। ଓକେ, ସୋ ଠିକଣା, ପ୍ରେରକ ଏବଂ ପ୍ରାପକ ଶ୍ରୀ ପ୍ରଦ୍ୟୁମ୍ନ ଦାସ, ଜିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ତିରୁଣା, ସା ତେରୁଣା, ପୋ ତେଣ୍ଟଲୋ, ଜିଲ୍ଲା ଜଗତସିଂହପୁର ଏବଂ ପିନ୍ ନମ୍ବର ହେଉଛି ଆମର 753110। ସେଠି ମଧ୍ୟ ପ୍ରାପକ ଯିଏ ପାଇବ, ଓକେ, ତ ପ୍ରାପକ କିଏ ଆମର? ନା, କୁମାରୀ ସୁମନ ସୁଧା ଦାସ, ସା ସି 110, ସେକ୍ଟର 2, ପୋଷ୍ଟ ରାଉରକେଲା 12, ଜିଲ୍ଲା ସୁନ୍ଦରଗଡ଼, ପିନ୍। ଏଇଭଳି ଭାବରେ ପିଲେ ତୁମେ ତୁମ ସାଙ୍ଗ ହେଉ କିମ୍ବା କଲିଗ୍ସ ହେଉ, ଯେକୌଣସି ତୁମର ରିଲେଟିଭ୍ସ ହେଉ, ତାଙ୍କମାନଙ୍କ ନିକଟକୁ ତୁମେ ପତ୍ର ମଧ୍ୟ ପଠାଇ ପାରିବ। ଆଶା କରୁଛି ଭିଡ଼ିଓଟି ପିଲେ ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବେ। Thanks for watching this video. ଦେଖା ହେବା ଆଉ ଏକ ନୂଆ ଟପିକ୍ରେ, ଆଉ ଏକ ନୂଆ ଉପରେ। ରହୁଛି, ଧନ୍ୟବାଦ।